ସାଙ୍ଗମାନେ ଆଜିର ଆମେ ଏ ଭିଡ଼ିଓରେ ଶିଖିବା କି ଆପଣମାନେ ନିଜ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ରେ କେମିତି ନିଜର ପ୍ରୋଫାଇଲ୍ ଫଟୋ ନା କିମ୍ବା ଆପଣଙ୍କର ବ୍ୟାନର୍ ହ୍ୟାଣ୍ଡେଲ୍ କିମ୍ବା ଲିଙ୍କ୍ ଆଡ଼୍ କେମିତି କରିବେ କିମ୍ବା ଡେସ୍କ୍ରିପ୍ସନ୍ କେମିତି ଚେଞ୍ଜ କରିବେ ନା କେମିତି ଚେଞ୍ଜ କରିବେ ଏ ସବୁ କିଛି ଆମେ ଶିଖିବା ଏ ଭିଡ଼ିଓରେ ଅତି ସହଜ ଉପାୟରେ। ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବି ଲାଇକ୍ କରିବେ। ତ ଉପରେ ଯେଉଁ ପ୍ରୋଫାଇଲ୍ ଫଟୋ ଅଛି ସେଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ରାଇଟ୍ ସାଇଡ଼୍ରେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ କରିବ ଆପଣମାନଙ୍କୁ। ତ ନା ଚେଞ୍ଜ କରିବା ପାଇଁ ସାଙ୍ଗମାନେ କିମ୍ବା ବ୍ୟାନର୍ ଚେଞ୍ଜ କରିବା ପାଇଁ ବ୍ୟାନର୍ରେ ଯେଉଁ କ୍ୟାମେରା ଆଇକନ୍ ଅଛି ସେଠି କ୍ଲିକ୍ କରିବେ। ଆପଣମାନେ ଚୁଜ୍ ଫଟୋ ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କରି ପୂର୍ବରୁ ବନେଇ ରଖିଥିବା ବ୍ୟାନର୍କୁ ସିଲେକ୍ଟ କରି ଆପଣମାନେ ଏଠି ଚେଞ୍ଜ କରିପାରିବେ। ଯଦି ଶିଖିବା ପାଇଁ ଚାହୁଁଛନ୍ତି କି ବ୍ୟାନର୍ କେମିତି ତିଆରି କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ତ ଏହି ଚ୍ୟାନେଲ୍ରେ ଆପଣମାନେ ଯାଇକି ଭିଡ଼ିଓ ଦେଖିପାରିବେ, ଆଭେଲେବୁଲ୍ ଅଛି। ତ ସେଠି କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ କିମ୍ବା ନା ଯେଉଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ ସାଇଡ଼୍ରେ ମ୍ୟାକ୍ସିମମ୍ ଆପଣଙ୍କର ଏଡ଼ିଟ୍ ଅପସନ୍ ରହୁଛି। ତ ପ୍ରୋଫାଇଲ୍ ପିକ୍ଚର ସେମିତି କ୍ୟାମେରାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗ୍ୟାଲେରୀ ଅପସନ୍ ସିଲେକ୍ଟ କରି ଆପଣମାନେ ଫଟୋ ଏଠି ମଧ୍ୟ ଚେଞ୍ଜ କରିପାରିବେ। ତ ଲୋଗୋ ବି ଆପଣମାନେ ଶିଖିପାରିବେ ମୋ ଚ୍ୟାନେଲ୍ରେ କେମିତି ବନେଇବେ। ଆଉ ନେମ୍ ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ରେ ଏଠି ନେମ୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ ଆଉ ସେଭ୍ କଲା ପରେ ସେ ସେଭ୍ ହେଇଯିବ। ହ୍ୟାଣ୍ଡେଲ୍ ଉପରେ ମଧ୍ୟ କ୍ଲିକ୍ କରି ଆପଣ ହ୍ୟାଣ୍ଡେଲ୍କୁ ଚେଞ୍ଜ କରିପାରିବେ ଯାହା ବି ଆପଣ ଦେବା ପାଇଁ ଚାହୁଁଛନ୍ତି। ଡେସ୍କ୍ରିପ୍ସନ୍ରେ ମଧ୍ୟ ସେମ୍ ୱେରେ ଆପଣମାନେ ସବୁକିଛି ଏଠି ସହଜ ଉପାୟରେ ଚେଞ୍ଜ କରିପାରିବେ। ତ ବହୁତ ଇଜି ସାଙ୍ଗମାନେ। ତ ଲିଙ୍କ୍ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତଳେ ଲିଙ୍କ୍ର ବି ଅପସନ୍ ଅଛି, ସେଠି ମଧ୍ୟ ଆପଣମାନେ ଲିଙ୍କ୍କୁ ଆଡ଼୍ କରିପାରିବେ, ଲିଙ୍କ୍ର ଟାଇଟଲ୍ ଦେଇପାରିବେ ଆଉ ଲିଙ୍କ୍କୁ କପି କରି ଏଠି ପେଷ୍ଟ ମଧ୍ୟ କରି ତାକୁ ଏଠି ଆଡ଼୍ କରିପାରିବେ। ଲିଙ୍କ୍କୁ ଆପଣ ଫେସବୁକ୍ ହଉ ଇନଷ୍ଟାଗ୍ରାମ୍ ହଉ ତା'ର ଲିଙ୍କ୍ ମଧ୍ୟ ଏଠି ଆଡ଼୍ ହୋଇପାରିବ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ସବୁକିଛି ଏଠି ଆଡ଼୍ ହୋଇଯିବ। ତ ଅତି ସହଜରେ ଏଠି ଆଡ଼୍ କରିପାରିବେ। ଟାଇଟଲ୍ରେ ଯାହା ବି ସୋସିଆଲ୍ ମିଡ଼ିଆ ନେମ୍ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ୍ ଦେଇ ତା'ର ଲିଙ୍କ୍କୁ ଏଠି ପେଷ୍ଟ କଲା ପରେ ସେଟା ଆଡ଼୍ ହୋଇଯିବ। ଦେଖନ୍ତୁ ଉପରେ ଟାଇଟଲ୍ ତଳେ URL ସେଠି ଦେଇକି ଆପଣମାନେ ଲିଙ୍କ୍କୁ ଆଡ଼୍ କରିପାରିବେ। ବହୁତ ହି ସହଜ ସାଙ୍ଗମାନେ ଆପଣମାନେ ଆପଣଙ୍କ ନିଜ YT ଷ୍ଟୁଡ଼ିଓ ଆପ୍ରେ ଏମିତି କିଛି ସବୁ ଚେଞ୍ଜ କରିପାରିବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।